ଲକଡାଉନ ଯୋଗୁଁ ଗୋଟିଏ ମାସରୁ ଅଧିକ ହେଲା ବନ୍ଦ ରହିଛି ବ୍ୟୁଟି ପାର୍ଲର। କେବେ ଖୋଲିବ ତାହା ମଧ୍ୟ ଅନିଶ୍ଚିତ ଭିତରେ ରହିଛି। ତେଣୁ ବ୍ୟୁଟି ପାର୍ଲର ଖୋଲି ପରିବାର ପୋଷୁଥିବା ମହିଳା ଓ ଯୁବତୀମାନଙ୍କର ଦୁଃଖ ବଢ଼ିଯାଇଛି। କିଛି ନିର୍ଦ୍ଦିଷ୍ଟ ନୀତି ନିୟମ କରି ବ୍ୟୁଟି ପାର୍ଲର ଖୋଲିବା ପାଇଁ ଅନୁମତି ଦେବା ନତୁବା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛି ବଲାଙ୍ଗୀର ବ୍ୟୁଟି ପାର୍ଲର ସଂଘ। ଜିଲ୍ଲାପାଳଙ୍କ ଅଫିସରୁ ଆସି ସଂଘର କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଟିକେ ଦେବେ ତ। ବୀଣା ରେଗିନୀ ମହାପାତ୍ର, ସାଇ ପାର୍ଲର, ବଲାଙ୍ଗୀର। ଆମେ ସମସ୍ତେ ବ୍ୟୁଟିସିଆନ୍ ମାନେ ବଲାଙ୍ଗୀରର ପ୍ରାୟ 200 ବ୍ୟୁଟିସିଆନ୍ ଅଛନ୍ତି। ତ ବହୁତ ଅଛନ୍ତି ଯେଉଁମାନଙ୍କର ଘର ଚଳେ ତାଙ୍କ ଇନକମ୍ରୁ। ତ ବର୍ତ୍ତମାନ ଲକଡାଉନ୍ ଯେଉଁ ହେଇଛି ଆମର କରୋନା ପାଇଁ, ତ ସେଥିପାଇଁ ବହୁତ ହଇରାଣ ହେଉଛନ୍ତି ସମସ୍ତେ। ତାଙ୍କର ଘର ଚଳେଇବା, ତାଙ୍କର ଘର ଭଡ଼ା ଦେବା, ତାଙ୍କର ଷ୍ଟାଫ୍ ପେମେଣ୍ଟ ଦେବା, ଇଲେକ୍ଟ୍ରିକ୍ ବିଲ୍ ସବୁ ତ ଅଛି ନା। କେଉଁ କେଉଁମାନେ ଲୋନ୍ ବି କରିଛନ୍ତି, ସେ ଲୋନ୍ର ଇଏମ୍ଆଇ ବି ତାଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ ଯେ କରୋନା ପାଇଁ ଆମକୁ କ'ଣ ଆମେ ପ୍ରିକସନ୍ ନେବୁ, ଯେଉଁଟାକି ଆମେ ଖୋଲି ପାରିବୁ ଆଗକୁ। ତ ଆମ ପାଇଁ ସରକାର କ'ଣ କରିପାରିବେ? ଯଦି ଏମିତି ଆଗକୁ ବନ୍ଦ ରହିଲା, ତାହେଲେ ସେମାନଙ୍କର ଚଳିବ କେମିତି? ସରକାର କ'ଣ ସେମାନଙ୍କୁ ସାହାଯ୍ୟ କରିପାରିବେ? ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ। ମୋର ବ୍ଲସମ୍ ସାଇନ୍ ପାର୍ଲର ଅଛି, ସୌମ୍ୟ ମୋନା, ଆଉ ରୁଗୁଡ଼ିପଡ଼ାରେ ଅଛି ସେଠି। ଆଚ୍ଛା, ଆଜି କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ? ଆକ୍ଚୁଆଲି ଆମେ କଲେକ୍ଟର ସାର୍ଙ୍କ ସହିତ ଟିକେ ମିଟ୍ କରିବା ପାଇଁ, ସବୁ ଆମର ଯେତେ ସବୁ ପ୍ରୋବ୍ଲେମ୍ ଅଛି ବତେଇବା ପାଇଁ ଆସିଥିଲୁ। ହେଲେ ତାଙ୍କ ସହିତ ଟିକେ ଦେଖା ହେଇପାରିଲାନି, ତ ଆମେ ଏଡିଏମ୍ ସାର୍ଙ୍କ ପାଖକୁ ଆସିଛୁ ଆଉ ତାଙ୍କୁ ଲିଖିତ ଭାବରେ ଜଣାଇବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରୋବ୍ଲେମ୍ କ'ଣ ଅଛି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ।